ଓଡ଼ିଶା ପ୍ଲସ୍ ଖବର ହିଁ। ପର୍ଯ୍ୟଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରତ ମା ପରି ସେବା ଓ ଲୁଣ ପରି ଗୁଣର ଅଧିକାରୀ ହେବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ଢେଙ୍କାନାଳ ଜିନିକା ଗ୍ରସ୍ତ କରି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପର୍ଯ୍ୟଙ୍ଗ ମହାବିଦ୍ୟାଳୟରେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କଲେଜର ବିଭିନ୍ନ ଭିତ୍ତିଭୂମି ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ପର୍ଯ୍ୟଙ୍ଗ ବିଧାୟକ ପ୍ରମୁଖ ଯୋଗଦାନ କରିଥିଲେ। ଜୀବନରେ ମାଆର କର୍ତ୍ତବ୍ୟବଦ୍ଧତା ଏବଂ ସେବା ସହ ଲୁଣର ଉପଯୋଗିତାକୁ ନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଏଥିସହିତ କୌଣସି ପ୍ରଫେସନ ବାଟୁଛନ୍ତି ତେବେ ତାହାର ଶ୍ରେଷ୍ଠତା ପାଇଁ ଚେଷ୍ଟା କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହି ଅବସରରେ ପର୍ଯ୍ୟଙ୍ଗ ମହାବିଦ୍ୟାଳୟର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ମଲ୍ଟି କମ୍ପ୍ଲେକ୍ସ ହଲ୍ ପାଇଁ 1.5 କୋଟି ଟଙ୍କା, ଲାବୋରେଟୋରୀ ପାଇଁ 50 ଲକ୍ଷ, ଛାତ୍ରୀ ନିବାସ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଲେଡ଼ିସ୍ମାନଙ୍କ ପାଇଁ ଅତ୍ୟାଧୁନିକ ଟଏଲେଟ୍ ସୁବିଧା କରାଯିବ ବୋଲି ସେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ଆଲୋଚନା ଚକ୍ରରେ କାର୍ଯ୍ୟକ୍ରମରେ କାମାକ୍ଷା ନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନିଶ୍ଚିତ ଭାବରେ ଯେତେବେଳେ ବି ମୁଁ ଯେଉଁ ଶିକ୍ଷାନୁଷ୍ଠାନ ଯାଏ, ଛାତ୍ରଛାତ୍ରୀମାନଙ୍କର ସହିତ ଭାବ ବିନିମୟ ବାର୍ତ୍ତାର ଆଦାନ ପ୍ରଦାନ ହୁଏ, ତେଣୁ ସେଇମାନଙ୍କ ଶିକ୍ଷାନୁଷ୍ଠାନ ସେଇମାନଙ୍କ ପାଇଁ ହିଁ ସବୁକିଛି, ତେଣୁ ତାଙ୍କ ସହିତ ଭାବ ଯେତେବେଳେ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିହେବ, ନିହାତି ଭାବରେ ଭାବ ବିନିମୟ କରିବାର ଆବଶ୍ୟକତା ରହିଛି। ଯାହା ଦାବି ରହିଥିଲା ତାହାକୁ ଆମେ ପର୍ଯ୍ୟାୟକ୍ରମେ ପୁରା କରିବା ପାଇଁ ଚେଷ୍ଟା କରିବୁ। ତଥାପି ତାଙ୍କର ଯୋଉ ଗୋଟେ ଅଡିଟୋରିୟମ କମ୍ ଏକ୍ସାମିନେସନ ରୁମ୍ ବା ସେମିନାର ରୁମ୍, ଗୋଟେ ମଲ୍ଟିପର୍ପସ୍ ହଲ୍ ଯେଉଁଥିରେ 400-500 ପିଲା ଏକା ସାଙ୍ଗରେ ବସିପାରୁଥିବେ, ସେଥିପାଇଁ ଆମେ ଅର୍ଥ ବ୍ୟୟବରାଦ କରିବା ପାଇଁ ସେମାନଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁ ଲାବୋରେଟୋରୀ କମ୍ପ୍ଲେକ୍ସ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ବିଧାୟକ ସାଂସଦଙ୍କର ମଧ୍ୟ ସେଥିରେ ସହଯୋଗ ରହିବ। ତା ସହିତ ଯେଉଁ ଗାର୍ଲସ ହଷ୍ଟେଲରେ ଫର୍ଣ୍ଣିଚରର ଅଭାବ ରହିଛି, ପ୍ଲେଗ୍ରାଉଣ୍ଡର ଉନ୍ନତିକରଣ, ଇଏ ସବୁକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହା ଅତି କମ୍ ଦିନ ଭିତରେ ପୂରଣ କରିବୁ, କାରଣ ନ୍ୟାୟର କଥା ଅଛି, ବିଭିନ୍ନ ମାନ୍ୟତାର କଥା ରହିଛି। ଏ ମହାବିଦ୍ୟାଳୟକୁ ଏ ଅଞ୍ଚଳରେ ଏକ ଶ୍ରେଷ୍ଠ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କର ପରାମର୍ଶରେ ଆଗକୁ ବଢ଼ିବ ବୋଲି ମୁଁ ଆଶାବାଦୀ ଅଛି।